Hello dear friends, welcome to our channel. ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ବିଜ୍ଞାନ ବିଷୟରେ କିଛି ଆଲୋଚନା କରିବା। ଚାଲ ଚାଲନ୍ତୁ ବନ୍ଧୁଗଣ, ଖାଦ୍ୟ ଖାଇବାକୁ ନେଇ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆମେ ଆଜି ଜାଣିବା। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ନମ୍ବର 1 ଶାକାହାରୀ, ନମ୍ବର 2 ମାଂସାଶୀ, ନମ୍ବର 3 ସର୍ବାହାରୀ। ଶାକାହାରୀ ପ୍ରାଣୀ ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଉଦାହରଣ ସ୍ୱରୂପ ଗାଈ, ଛେଳି, ଠେକୁଆ, ହରିଣ, ମାଙ୍କଡ଼, ଜେବ୍ରା, ଜିରାଫ, ହାତୀ ଇତ୍ୟାଦି ପ୍ରାଣୀ। ପରବର୍ତ୍ତୀ ହେଉଛି ମାଂସାଶୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଉଦାହରଣ ସ୍ୱରୂପ ବାଘ, ସିଂହ, ବିଲୁଆ, କୁମ୍ଭୀର ଇତ୍ୟାଦି ପ୍ରାଣୀ। ପରବର୍ତ୍ତୀ ହେଉଛି ସର୍ବାହାରୀ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଉଦାହରଣ ସ୍ୱରୂପ ମନୁଷ୍ୟ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବନ୍ଧୁଗଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ ବନ୍ଧୁଗଣ।